ହଷ୍ଟେଲ କ୍ୟାମ୍ପସ ଅଧିକାରୀଙ୍କ କ୍ୱାର୍ଟର ସବୁ କିଛି ଜଳମୟ। ଏହା କୌଣସି ଦୁର୍ଗମର ତଳିଆ ଅଞ୍ଚଳ ନୁହେଁ, ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟର। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ହଷ୍ଟେଲ ଭିତରର ଦୃଶ୍ୟ। ହଷ୍ଟେଲ ଭିତରେ ଲହଡ଼ି ମାରୁଛି ବର୍ଷା ଜଳ, ଆଉ ଏଥିରୁ ବାଦ ପଡ଼ିନି ହଷ୍ଟେଲର ରୋଷେଇ ଘର। ଜଳବନ୍ଦୀ ଭିତରେ କିପରି ଢଙ୍ଗରେ ହଷ୍ଟେଲ ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି ରୋଷେୟା, ଟିକିଏ ନଜର ପକାନ୍ତୁ। କେବଳ ଏତିକି ନୁହେଁ, ଏହି କୃତ୍ରିମ ବନ୍ୟାରୁ ବର୍ତ୍ତି ପାରିନି ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନ୍ ଓ କିଛି କର୍ମଚାରୀଙ୍କ କ୍ୱାର୍ଟର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସମସ୍ୟା ଦେଖନ୍ତୁ, ଦୀର୍ଘ ଦୁଇ ସପ୍ତାହ ଧରି ଯେଉଁ ବର୍ଷା ଲାଗି ରହିଛି, ତାଦ୍ୱାରା କ'ଣ ହେଇଛି ନା, ଯେଉଁ ନାଳର ପାଣି ଆସି ନ୍ୟୁ ପିଜି ହଷ୍ଟେଲରେ ବସୁଛି, ତାଦ୍ୱାରା ନାନା ପ୍ରକାର ରୋଗ ହେଉଛି। ଆଉ ପ୍ରଶାସନକୁ ଜଣାଇଥିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି, ତେଣୁ ଆଜି ଆମେ ଲିଖିତ ଭାବେ ଯାଇ ସିଏମ୍ସିରେ ଜଣାଇଲୁ। ଆଜ୍ଞା ଦେଖନ୍ତୁ, କିଏ ବି ନିଜେ ପର୍ସନାଲି ଯଦି ଭଲ ପାଆନ୍ତି ୟୁନିଭର୍ସିଟିକୁ, ତାହେଲେ ଏଇ ସମସ୍ୟାର ସମାଧାନଟା କାଢ଼ନ୍ତି। ସିଏ ତାଙ୍କର ବାଟରେ ରହିଲେ, ସେ ତାଙ୍କର କାମ କଲେ, ଯେତିକି କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏଟାକୁ ଭଲ, ମାନେ ଯେତିକି ସବୁ ସମସ୍ୟା ଅଛି ରେଭେନ୍ସାର, ତାକୁ କନ୍ସର୍ନ କରୁନାହାନ୍ତି ଭଲସେ, ତାକୁ ଠିକ୍ସେ ମାନେ ଅଣଦେଖା କରି ନିଜ ବାଟରେ ନିଜେ ରହୁଛନ୍ତି, ତ କି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରମାନେ। ଛତ୍ରବଜାର ଓ ମାଲଗଦାମ ରାସ୍ତାରେ ଜାଇକା କାର୍ଯ୍ୟ ଯୋଗୁଁ ଏବେ ଘାଇଲା ହୋଇପଡ଼ିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଡ୍ରେନ୍ଗୁଡ଼ିକ ବନ୍ଦ ହେବା ଯୋଗୁଁ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଏହି ସମସ୍ୟାର ସମାଧାନ ପାଇଁ ଦୀର୍ଘକାଳୀନ ଯୋଜନା ନହେବା ଯୋଗୁଁ ଏପରି ସମସ୍ୟା ଲାଗି ରହୁଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ପାଇବା ପରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କଟକ ମହାନଗର ନିଗମର ମେୟର, କମିଶନର, ସ୍ଥାନୀୟ ବିଧାୟକ, କର୍ପୋରେଟର ଓ ସିଏମ୍ସି ଅଧିକାରୀ। ତେବେ ଏପରି ସମସ୍ୟା ପାଇଁ କଟକ ଚୌଦ୍ୱାର ବିଧାୟକ ଜାଇକାକୁ ସିଧାସଳଖ ଭାବେ ଦାୟୀ କରିଛନ୍ତି। ଆମର ଯେଉଁ ବାହାର ଡ୍ରେନ୍, ମେନ୍ ଡ୍ରେନ୍ ଅଛି, ତିନି ଚାରିଟା ୱାର୍ଡ଼ର ମେନ୍ ଡ୍ରେନ୍ ଯାଉଛି, ସେଟା ବି ଜାଇକା ପ୍ରୋଜେକ୍ଟ ଅନ୍ୟାନ୍ୟ କାମ ପାଇଁ ସେ ଡ୍ରେନ୍ର ଓଭରଲୋଡ଼େଡ଼୍ ପାଣି ଏଠି ପ୍ରବେଶ କରୁଛି, ଯେଉଁଟାକୁ ଆମେ ଦେଖିଲୁ। ତାକୁ ପ୍ରତିକାର କରିବା ପାଇଁ ଯେଉଁ ମଟର ଲାଗୁଛି, ସେ ମଟର ଲେଟ୍ ଲାଟ୍ ହେଉଛି, ଇନ୍ ଟାଇମ୍ ଚାଲୁନି, ସେମାନଙ୍କ ଯାହା ଅଭିଯୋଗ ଅଛି ଆମେ ତାକୁ ଅନୁଧ୍ୟାନ କରୁଛୁ। ପାଣିଟା କ୍ଲିୟରାନ୍ସ ହେବ ବର୍ତ୍ତମାନ ଟେମ୍ପରାରୀ ଭାବରେ, ପାଣି କେମିତି ଶୀଘ୍ର କ୍ଲିୟରାନ୍ସ ହେବ ବର୍ଷା ପାଣି, ଏବଂ ପିଲାଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ଠେଲି ଦେବା ନାହିଁ, ଆକୁ ପ୍ରତିକାର କରି ସ୍ଥାୟୀ ପ୍ରତିକାର ଭାବରେ କ୍ୟାମ୍ପସର ଓନ୍ ଡ୍ରେନ୍ ସିଷ୍ଟମ ଆଉ ବାହାର ଡ୍ରେନ୍ ସିଷ୍ଟମଟାକୁ ଲିଙ୍କେଜ୍ କରି ତା'ର ସ୍ଥାୟୀ ପ୍ରତିକାର ଆମେ ପ୍ଲାନିଂ କରୁଛୁ, ଆଲୋଚନା କରିବୁ। ପ୍ରଥମ ଥର ଏହି ବର୍ଷ ଆମେ ଦେଖିବା ପାଇଁ ପାଉଛୁ ୱାଟର୍ ଲଗିଂ। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଜାଇକାର କାମଟା ଆମର ଛତ୍ରବଜାର ପଟେ ମାନେ ସେଇଟା କଣ୍ଟିନ୍ୟୁଅସ୍ଲି ଚାଲିଛି, ତ ଯେହେତୁ ଜାଇକାର କାମଟା ସେଠି କମ୍ପ୍ଲିଟ୍ କରାଯାଇ ନାହିଁ, ତ ଗୋଟିଏ ପାର୍ଟରେ ଜାଇକା କାମଟି ହୋଲ୍ଡରେ ରହିଛି, ଯେଉଁଥିପାଇଁ କି କ୍ୟାମ୍ପସ୍ ଭିତରର ପାଣି ସେଇଟା ସେଇପଟ ଦେଇକି ତାଳଦଣ୍ଡା କେନାଲକୁ ସବୁବେଳେ ଯାଏ, ଯେଉଁଥିପାଇଁ କି ରେଭେନ୍ସାରେ କେବେ ପାଣି ଜମେ ନାହିଁ। ଯେହେତୁ ଜାଇକା କାମଟି ସେଇ ଜାଗାରେ କମ୍ପ୍ଲିଟ୍ ହୋଇପାରିନାହିଁ, ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ସେ କାମଟା କମ୍ପ୍ଲିଟ୍ ହୋଇଗଲା ପରେ, ମୁଁ ଭାବୁଛି ଆଗାମୀ ଦିନରେ ଆଉ କେବେ ବି ରେଭେନ୍ସାରେ ୱାଟର୍ ଲଗିଂର ସମସ୍ୟା ଦେଖାଯିବ ନାହିଁ। ସର୍ବପୁରାତନ ଶିକ୍ଷାନୁଷ୍ଠାନର ଏଭଳି ସ୍ଥିତି ବେଶ୍ ଚିନ୍ତାଜନକ। ପିଲାମାନେ ପାଠ ପଢ଼ିବା ବଦଳରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ଯଦି ଆଗାମୀ ଦିନରେ ଠିକ୍ ପଦକ୍ଷେପ ନ ନେବ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ମନୋଭାବ ହ୍ରାସ ପାଇବ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।